ଆସିଲା ବିଛି ଦୋକାନ ଯେତେବେଳେ ପରିବା ହେଲେ ପଚା ପଡ଼ିଲା ପଇସା ଗଣିକି ନେଉଛନ୍ତି ପରିବା ଦେଲା ବେଳକୁ ପଚା ଆଳୁ ଯା ସେ ଟେବୁଲ ଉପରେ ଛତୁଆ ଗୋଳି ଧୋଇଛି ପିଇଦେବୁ ଯା ଖାଇଲେ ଖା ନ ଖାଇଲେ ନାହିଁ ଦିନ ଯାକ କାମ କରି କରି ଘରେ ଜୀବନ ଯିବ ସୁଖ ଟିକେ ନାହିଁ କଣ ହେଲା ପଖାଳ ତୁ ଶୁଖୁଆ ବେଚି ଯା ଖାଇଦେବୁ ଖାଇଲେ ଖା ନହେଲେ ନାହିଁ ଓହୋ କି ଗରମ ଲୋ ମା ଏଇ ଯେଉଁ ଗଛ କାଟୁଛୁ ଟିକେ ଗୋଳ ମିଳିଯିବ ସହି ହେଉନି ଆଉ ଶୋଇପଡ଼ିଆ ଟିକେ ବୋଉ ଚାଲ ଚାଲ ମୋର ଖାଇବାକୁ ଦେ ଯା ରୋଷେଇ ଘରେ ବିସ୍କେଟ୍ ଅଛି ପାଣି ଆଣିକି ବୁଡ଼େଇ ଖାଇଦେବୁ ଯା ବିସ୍କିଟି ମୋ ବୁପା କାଳେ ବିସ୍କୁଟ ଖାଇନି ବିସ୍କୁଟ ମାଇ ଫୁଟ ଯା ଯେ କୁରକୁରି ଖାଇବି ଖାଇଲେ ଖା ନ ଖାଇଲେ ମାର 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 ତାକୁ ମାର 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 ରେ ମାର ରେ ମାର ରେ ମରି ଗଲୁ ଚା ମାତ୍ରେ ବେକାର ହେଇଗଲା ବୋଉ କଣ ରୋଷେଇ କରୁଛୁ ବାଡେ ଭାତକୁ ଚିକେନ ଇଚ୍ଛା ଖାଇବୁ ଭାତକୁ ଚିକେନ ସଜ ପଖାଳ ତତେ କାଇ ରୁଚୁନି ଚୁଡ଼ା ଛତୁଆ ତୋ ପାଟିରେ ଗଳୁନି ଚଫୁଡ଼ ଫାପୁଡ଼ ଖାଉଛୁ ନାଳ ନର୍ଦ୍ଦମା ବି ଖାଇ ଯାଇନି ମୋ ନାମ ରଖାଲି କହେ ଚିକେନ ଚାଉମିନି ଚାଉ ଚାଉ ଗାଁ ପିଲା ଗୁଡ଼ା ସବୁ କୁଆଡ଼େ ପଳେଇଲେ ସ୍କୁଲ ପଳେଇଲେ ବୋଧେ ଚିନିଟି ଆଣିବା ପାଇଁ ପଠେଇଥାନ୍ତି କୁଆଡ଼େ ଦେଖାଯାଉନାହାନ୍ତି ଆରେ ଚେଣ୍ଟ ହଁ ବଡ ବୋଉ ଗାଁ ମୁଣ୍ଡଆଡ଼େ ଯାଉଛୁ କି ହଁ କଣ ହେଲା କି ଏଠି ପୁଅ ଚିନି 20 ଟଙ୍କା ଆଣିଦେଇନଥାନ୍ତୁ ଚିନି 20 ଟଙ୍କା ଆଣିଦେବୁ ସୁନା ବାପାଟା ଛୁଆ କେହି ଦେଖା ନାହାନ୍ତି ଯେ କାଲି ଚିନିଟା ଆଣିଥିଲି ଚୁଡ଼ା ଟିକେ ଚେଣ୍ଟ ତୁ ଶୁଣିଲୁ ଗାଁ ମୁଣ୍ଡ ଆଡ଼େ ଯାଉଛୁ ଯାଉନି ଯଦି ଟିକେ ଯା ହରି ବାପା କାଲି ଚିନି ଆଣିଦେଇଥିଲି ଚୁଡ଼ା କହିବା ପାଇଁ ଭୁଲି ଯାଇଥିଲି ଲୋ ବାପା ସେ ଚୁଡ଼ା ଆଣିଦେବୁ ମୁଁ ଖାଇବି ବୁଝିଲୁ ସୁନା ପୁଟା କେହି ଆଜି ଗୋଟେ ଦେଖାନାହାନ୍ତି କୁଆଡ଼େ ଗଲେ ଟିକେ କଦଳୀ ଆଣିବା ପାଇଁ କହିଥାନ୍ତି ଚେଣ୍ଟଟା କୁଆଡ଼େ ଗଲା ହାରି ତୋ ଆଖି ତୀର ଛାତି ଚିରି ମୋର ମନରେ ଡି ଆସିଲି ମାରି ଦେଲା ରେ କାହିଁକି ରାପା ଦୌଡ଼ି ପଳାଇଲୁ ଗାମୁଣ୍ଡିଆ କଦଳୀ ନେଇ ଆସନ୍ତୁନି ଏଇଟା ପା ଗାମୁଣ୍ଡ ନିଜେ କଦଳୀ ନେଇ ଯା ଓହୋ ଯଦି ଗାମୁଣ୍ଡକୁ ପଳାଇ ଆସିଲୁଣି ଟିକେ କଦଳୀ ନେଇକି ଯିବୁ ଆଉ ମୁଁ କ'ଣ ବଡ଼ି ଲୋକ କଦଳୀ ନେଇ ଯାଇପାରେ ଏ କଡ଼େ ଜାଣି ଧରିକି ଆସିବ